नेक्स्ट हाईवे पे। अच्छा हाँ ये मैं ट्रांसफॉर्मर से जाऊँ ये तुम्हें जाओ बोलो। बोलबम नहीं पानी डाले ना मुझे कि फटा उठे जाओ ଚୁଟି କଟା ହେଇନଥିବ ମୁହଁରେ ଟ୍ୟାନ୍ ଫ୍ୟାନ୍ ଲାଗିଥିବ କାହିଁକିନା ବୋଲବମ୍ ଯିବା ନା ଆମେ ଭଲ ଦେଖିବାକୁ ଆମେ ଧର୍ମ କରାଯାଉ ଆମେ ଧର୍ମ କରାଯାଉଛି ନା ଭଲ ଦେଖିବା ଅଡିସନ୍ ଆଉ କ'ଣ ଖବର କୁହ ଯାଉଛନ୍ତି ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଗରେ ଚଲାଉଛନ୍ତି ମେନ୍ ଜିନିଷ ହେଲା ମଝିରେ ଯାଇଛୁ ସବୁ ଠାକୁର ଯାଇଛି ଲୋକନାଥ ବି ଯାଇଛି ଲିଙ୍ଗରାଜ ବି ଯାଇଛି ଡବଳ ସେଟା ବେଶୀ ଜଣ ଯାଉଛି ଯୋଉ ପୁଣ୍ୟଟା ମାନେ ଯୋଉ କର୍ମଟା ପାଇଁ ମୁଁ ମାଗେ ଠାକୁରଙ୍କୁ ଡବଳେଶ୍ୱର ଇଚ୍ଛା ପୂରଣ କରନ୍ତି ପାଣି ଉଠା ହବ ଏଇଠି ପାଣିର ବ୍ୟବସ୍ଥା କରାହଉଛି ଆଉ ଆଉ ତ ଭିଡ଼ିଓ ବନେଇ ହବନି ଆମେ ପାଣି ଭାଇନା ଉଠେଇବୁ
लास्ट को आसला पर किसी वीडियो करनी कर मुंडा बुड़ा मुंडा बुड़ा हाँ हाँ हाउ से आसु आसु आस पानी नहीं किया हाँ हाँ लापड़िया कौन है ढालू कौन पानी तू आसे से अपिया जने कर बोल बम जटिया बाबा त्रिशूलधारी भोला बाबा धवल सर बोल बम फुटुआ गोटे फुटुआ घटी गला